ଆସିଲା ହିରୋର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର। ଫୁଲ୍ ଚାର୍ଜରେ ଯିବ 142 କିଲୋମିଟର। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ହିରୋ ମୋଟୋକର୍ପ ଇଲେକ୍ଟ୍ରୋନିକ୍ ମୋବିଲିଟି ବ୍ରାଣ୍ଡ ଭିଡା ନିଜର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିଛି। କମ୍ପାନୀ ଏହାର ନାଁ ଭିଡା VX2 ରଖିଛି। କମ୍ପାନୀ ସୂଚନା ଅନୁସାରେ ଏହା ଫୁଲ୍ ଚାର୍ଜରେ 142 କିଲୋମିଟର ଯାତ୍ରା କରିପାରିବ। ଏହାକୁ ବ୍ୟାଟେରୀ ରେଣ୍ଟାଲ ପ୍ରୋଗ୍ରାମ ବ୍ୟାଟେରୀ ଏଜ୍ ଏ ସର୍ଭିସ୍ ବା ବ୍ୟାସ୍ ସହିତ ଆଣିଛି କମ୍ପାନୀ। ଏହାର ପ୍ରାରମ୍ଭିକ ମୂଲ୍ୟ 99,490 ଟଙ୍କା ରହିଛି। ଏହା ଇ ସ୍କୁଟର TVS ଆକ୍ୟୁ, ବାଜାଜ ଚେତକ, ଓଲା S1 କୁ ଟକ୍କର ଦେବ। ବ୍ୟାଟେରୀ ଏଜ୍ ଏ ସର୍ଭିସ୍ ଏକ ବ୍ୟାଟେରୀ ରେଣ୍ଟାଲ ପ୍ରୋଗ୍ରାମ। ଏଥିରେ ଆପଣଙ୍କୁ ବ୍ୟାଟେରୀର ବ୍ୟବହାର ପ୍ରତି କିଲୋମିଟର ଅନୁସାରେ ପଇସା ନିଆଯାଏ। କମ୍ପାନୀର କହିବା ଅନୁସାରେ VX2 ବ୍ୟାଟେରୀ ରେଣ୍ଟାଲ ପ୍ରୋଗ୍ରାମ ସହିତ କ୍ରୟ କଲେ ଆପଣଙ୍କୁ ପ୍ରତି 96 ପଇସା ପ୍ରତି କିଲୋମିଟର ପିଛା ଚାର୍ଜ ଦେବାକୁ ପଡ଼ିବ। ଏଥିରେ 7ଟି ରଙ୍ଗର ବିକଳ୍ପ ଯେମିତିକି ନେକ୍ସସ୍ ବ୍ଲୁ, ମ୍ୟାଟ୍ ହ୍ୱାଇଟ୍, ଅରେଞ୍ଜ, ମ୍ୟାଟ୍ ଲାଇମ୍, ପଲ୍ ବ୍ଲାକ୍ ଏବଂ ପଲ୍ ରେଡ୍ରେ ମିଳିବ। ଏଥିରେ ଉଭୟ ପଟେ 12 ଇଞ୍ଚର ଆଲୟ ହ୍ୱିଲ୍ ଦିଆଯାଇଛି। ସେଫ୍ଟି ପାଇଁ ଏଥିରେ ଡୁଆଲ ଟେଲିସ୍କୋପିକ୍ ଫୋକସ୍ ଏବଂ ରିଅରରେ ଆଡଜଷ୍ଟେବଲ ସିଙ୍ଗଲ ମୋନୋସକ୍ ଅବଜର୍ଭ ଦିଆଯାଇଛି। ପ୍ଲସ୍ ଭ୍ୟାରିଆଣ୍ଟର ସିଟ୍ ତଳେ 27.2 ଲିଟର ଏବଂ ଗୋରେ 33.2 ଲିଟରର ସ୍ପେସ୍ ମିଳିବ। ପ୍ଲସ୍ ଭ୍ୟାରିଆଣ୍ଟରେ 3 ରାଇଡ୍ ମୋଡ୍ ମଧ୍ୟ ଦିଆଯାଇଛି ଯେମିତିକି ଇକୋ, ରାଇଡ୍ ଏବଂ ସ୍ପୋର୍ଟସ୍। ତେବେ ଗୋରେ ସ୍ପୋର୍ଟସ୍ ମୋଡ୍ ନାହିଁ। ଏହା ମାତ୍ର 4.2 ସେକେଣ୍ଡରେ 0ରୁ 40 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ୍ ଧରିପାରେ। ତେବେ ପ୍ଲସ୍ 3.1 ସେକେଣ୍ଡ ଲାଗିଥାଏ। ଏହାର ସର୍ବାଧିକ ସ୍ପିଡ୍ 80 କିଲୋମିଟର ପ୍ରତି ଘଣ୍ଟା। ଫାଷ୍ଟ ଚାର୍ଜରେ ଚାର୍ଜ ହେବା ପାଇଁ ଏଥିରେ 120 ମିନିଟ୍ ସମୟ ଲାଗିଥାଏ। ଦର୍ଶକ ବନ୍ଧୁ, ଆପଣ କେଉଁ ବ୍ରାଣ୍ଡର ସ୍କୁଟର ବା ବାଇକ୍ ବ୍ୟବହାର କରନ୍ତି ଆମକୁ କମେଣ୍ଟ କରନ୍ତୁ। ଏ ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।